ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଏସୋସିଏସନ୍ ମାନଙ୍କର ଆନ୍ଦୋଳନ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଆଇସିଡିସିଡିଏସ୍ ଅଫିସ୍ ସାମ୍ନାରେ ଆର୍ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନୱାଡ଼ି କର୍ମୀ। ଦାବି ଗୁଡ଼ିକ ହେଲା 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନୱାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ଯେତେଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ ଇପିଏଫ୍ ଇଏସ୍ଆଇସି ଓ ଗ୍ରାଜୁଟିରେ ସାମିଲ କରାଯାଉ। ମିନି ଅଙ୍ଗନୱାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନୱାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନୱାଡ଼ି କର୍ମଚାରୀ ଓ ସହାୟିକାକୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାରରୁ ଜଣକୁ ଚାକିରି ଦିଆଯାଉ, ଗାଁ କଲ୍ୟାଣୀ ସମିତିରୁ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ବାଦ ଦିଆଯାଉ ଓ ପୋଷଣ ଟ୍ରକରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ, 50% ଅଙ୍ଗନୱାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଲ ବ୍ଲକ ଅଙ୍ଗନୱାଡ଼ି କର୍ମୀ ସଭାପତି ରେଶ୍ମା ବାନୁ, ସମ୍ପାଦିକା ଗୀତାଞ୍ଜଳି ବିସି, କୁମୁଦିନୀ ଭୋଇ, ମିତା ତଣ୍ଡେକାରୀ, ହୃଦୟବାସିନୀ ବୈଠାରୁ, ଡାଳସୁନା, ସୁନିତା ରାୟ, ରଶ୍ମିତା କୁମ୍ଭାର, ଦମୟନ୍ତୀ ପୁଞ୍ଜି, ମମତା ନଜାଲି ମେହେର ତଥା ସମସ୍ତ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ରହିଥିଲେ। ଗୀତାଞ୍ଜଳି ବିଶି ଆର ମୁଇଁ ଅଲ୍ ଓଡ଼ିଶା ଲେଡ଼ିଜ୍ ଅଙ୍ଗନୱାଡ଼ି ଲେଡ଼ିଜ୍ ଆସୋସିଏସନ୍ ଖରିଆର ସମ୍ପାଦିକା ଅଟେ। କୁହନ୍ତୁ ମ୍ୟାଡ଼ମ୍, ଆପଣମାନେ ଯେନ୍ ଆନ୍ଦୋଳନରେ ବସିଛନ୍, କାଁ କାଜେ ବସିଛନ୍, କେତେ ଦଫା ଦାବି ନେଇକରି ବସିଛନ୍, କେତେ ଦିନ ହେଲା ବସିଛନ୍, ଆଉ କେତେ ଦିନ ତକ ବସିବେ ଆପଣମାନେ? ଆମର ହେଉଛି 8ଟା ଦଫା। ଆମେ ଏଇ ବର୍ଷ ଯେନ୍ଟା ଆମେ ସରକାରକେ ଆମର ଜଣେଇଛୁଁ 8ଟା ଦଫା ନେଇକିରି, ଆରୁ ଆମେ 21 ତାରିଖରୁ ଆଜି ହେଲାନ 28 ତାରିଖ, ଆଜକେ 8 ଦିନ ହେଲାନ ଆମେ ଆନ୍ଦୋଳନରେ ବସିଛୁଁ। ଆଜି ତକ ଆମକୁ ସରକାର କିଛି ଭେଟବାର ନାହିଁ କି କିଛି ପ୍ରତିଶ୍ରୁତି ନେଇ ଦେବାର ନା କିଛି ଆମର ଡିମାଣ୍ଡ କେବି ଫୁଲଫିଲ୍ ନାଇଁ କରବାର ତାର। ଆରୁ ଆମର ପହିଲା ଦାବି ହଉଛେ ଆମର ଯେନ୍ 6 ଜଣ ଭଉଣୀକେ ଛଟେଇ କରାଯାଇଛେ, ଚାକିରିରୁ ବହିଷ୍କାର କରାଯାଇଛେ, ସେମାନଙ୍କେ ପୁନଃ ଚାକିରିରେ ଯୋଗଦାନ କରାବେ, ଆମକେ ସରକାରୀର ମାନ୍ୟତା ଦେବେ। ଯେ ପର୍ଯ୍ୟନ୍ତ ସରକାରୀର ମାନ୍ୟତା ନେଇ ଦେବାର ହେ ପର୍ଯ୍ୟନ୍ତ ଆମକେ 18,000 ଦରମା, ଆମର ସହାୟିକାମାନଙ୍କେ 9,000 ଟଙ୍କା ଦରମା ଦେବେ, ଆମର ମିନି ଭଉଣୀମାନଙ୍କେ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦେବେ, ଆରୁ ଆମର ଗ୍ରାଚୁଇଟି ଆମର ପେନ୍ସନ୍ ଲାଗୁ କରିବେ, ଆମର ଗାଁ କଲ୍ୟାଣ ସମିତିରୁ ଆମକେ ବାଦ ଦେବେ। ଏମିତି ଆମର 8ଟା ଦଫା ଦାବି ଅଛେ। ଆମକେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦେବେ, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକେ 100% ସୁପରଭାଇଜରର ମାନ୍ୟତା ବି ଦେବେ ଆମକେ। ନା ଶ୍ରୀମତୀ ନମିତା ବଗେଲ, ମୁଇଁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଜିଜ୍ ୱାର୍କର ଏସୋସିଏସନ୍ର ଜଣେ ମେମ୍ବର ହେ। ଆରୁ ଆମେ ଏଇଟା ଆମର 8ଟା ଦାବିକେ ନେଇକରି, 8 ଦଫା ଦାବିକେ ନେଇକରି ଆମେ ଏଇଟା ଗଲା 21 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଆନ୍ଦୋଳନରେ ବସିଛୁ। ସରକାରଙ୍କ ପାଖେ ଆମର ସଭାପତି ସେକ୍ରେଟେରୀ ଯେନ୍ ଷ୍ଟେଟ୍ ଲେଭେଲ୍ର ଅଛନ୍, ସମସ୍ତେ ଯାଇକରି ଭେଟିଲା ପରେ ବି ଅନେକ ଥର ଲେଟର ଦେଲା ପରେ ବି ସରକାର ଆମର କୌଣସି ଦାବି ପୂରଣ ନେଇ କରବା, ତ ସେଥିର୍ ଲାଗି ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ସମସ୍ତେ ଏଇଟା ବସିଛୁ। ଯଦି ସରକାର ଆମର ଦାବିଗୁଡ଼ିକ ପୂରଣ ନେଇ କରନ୍ ବୋଲେ ଆମେ ବି ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଆନ୍ଦୋଳନରେ ବସ୍ମୁ। ଆର୍ ସରକାର ଯେ ପର୍ଯ୍ୟନ୍ତ ଆମର ଦାବିଗୁଡ଼ିକ ପୂରଣ ନେଇ କରିଛନ୍, ସେ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ତାଲା ଲାଗି ରହିବା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।